ଦଙ୍ଗା କରି ଜାଳିଥିବା ଘରକୁ ପୁଣି ନିର୍ମାଣ କରିବି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଲେ ଘୋଷଣା। ଦଙ୍ଗାକାରୀଙ୍କ ଘର ଉପରେ ବୁଲ୍ଡୋଜର ଚଳାଇ ଚର୍ଚ୍ଚାରେ ଶିବରାଜ। ବର୍ତ୍ତମାନ ସୁଦ୍ଧା ମାଫିଆମାନଙ୍କଠାରୁ ମୁକୁଳିଲାଣି 21,000 ଏକର ଜମି। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ପରି ମଧ୍ୟପ୍ରଦେଶର ସରକାର ଅପରାଧୀ, ମାଫିଆ ଓ ଦଙ୍ଗାକାରୀଙ୍କ ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି। ମଧ୍ୟପ୍ରଦେଶର ଖର୍ଗୋନ୍ରେ ରାମନବମୀ ଶୋଭାଯାତ୍ରା ଉପରେ ଆକ୍ରମଣ କରିବା ସହ ଲୋକମାନଙ୍କର ଘର ଓ ଦୋକାନ ଆଦିକୁ ଜାଳି ଦେଇଥିଲେ କିଛି ଦଙ୍ଗାକାରୀ। ଏହାପରେ ମଧ୍ୟପ୍ରଦେଶର ଶିବରାଜ ସରକାର ଦଙ୍ଗାକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କର ଅବୈଧ ନିର୍ମାଣଗୁଡ଼ିକୁ ଧ୍ୱସ୍ତ କରିବାରେ ଲାଗିଛନ୍ତି। ଶିବରାଜ ସିଂ ଚୌହାନ କହିଛନ୍ତି ଯେ ପଥର ଫିଙ୍ଗାଳି ଓ ଦଙ୍ଗାକାରୀମାନଙ୍କ ବିରୁଦ୍ଧରେ ବୁଲ୍ଡୋଜର ଚାଲିବା ଜାରି ରହିବ। ରାଜ୍ୟର ସମ୍ପତ୍ତି ନଷ୍ଟ କରୁଥିବା ଲୋକମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଶିବରାଜ ସିଂ ଚୌହାନ ଭୋପାଳଠାରେ ଆୟୋଜିତ ଏକ ରାଲିରେ କହିଛନ୍ତି, ହନୁମାନ ଜୟନ୍ତୀ ହେଉ, ଇଦ୍ ହେଉ ବା ଗୁଡ୍ ଫ୍ରାଇଡେ, ସମସ୍ତେ ଶାନ୍ତିର ସହ ପାଳନ କରନ୍ତୁ। ସରକାର ସମସ୍ତଙ୍କ ସହିତ ଅଛି, ହେଲେ ଦଙ୍ଗାକାରୀଙ୍କୁ ଛଡ଼ାଯିବ ନାହିଁ। ଯେଉଁ ଲୋକମାନଙ୍କର ଘରକୁ ଦଙ୍ଗାକାରୀମାନେ ଜଳାଇ ଦେଇଛନ୍ତି ସେମାନଙ୍କ ଘରକୁ ମାମା ତିଆରି କରିବେ। ଯେଉଁମାନେ ଘର ଜଳାଇଛନ୍ତି ସେମାନଙ୍କୁ ଛାଡ଼ିବି ନାହିଁ, ସେମାନଙ୍କଠାରୁ ଅର୍ଥ ଆଦାୟ କରିବି। ଶୁଣନ୍ତୁ ଶିବରାଜ ସିଂ ଚୌହାନ କ'ଣ କହିଛନ୍ତି। पोर्टल बन गया, आवेदन आएंगे, परीक्षण करेंगे। अरे भगवान ने इतना अधिकार तो दिया है और बाबा साहब ने भी दिया है कि इतनी जमीन का टुकड़ा तो सबके पास हो रहे कि जिसमें अपने बच्चों के लिए घर बना कर रह सके। मालिक बनाने का अभियान हम चला रहे। बड़ा बंगला ना हो, छोटा सा तो घर हो जहाँ गरीब भी चैन से रह सके, उसके बच्चों के चेहरे पर भी, होंठों पर भी मुस्कुराहट आ सके। ମାଫିଆମାନଙ୍କ ଅବୈଧ ସମ୍ପତ୍ତି ଉପରେ ବୁଲ୍ଡୋଜର ଚଳାଇ କେତେ ଜମି ସେମାନଙ୍କଠାରୁ ମୁକ୍ତ କରାଇଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଶିବରାଜ ସିଂ ଚୌହାନ। ସେ କହିଛନ୍ତି ଯେ ବୁଲ୍ଡୋଜର ଚଳାଇ 21,000 ଏକର ଜମିକୁ ମୁକ୍ତ କରାଯାଇପାରିଛି। ଦବଙ୍ଗମାନେ ଏହି ସମ୍ପତ୍ତିକୁ ବେଆଇନ ଭାବେ ନିଜର ବାପା ସମ୍ପତ୍ତି ବୋଲି ମନେ କରୁଥିଲେ। ଏବେ ଏହି ମୁକ୍ତ ଜମିକୁ ଗରିବମାନଙ୍କ ମଧ୍ୟରେ ବିତରଣ କରାଯିବ ବୋଲି ସେ କହିଛନ୍ତି। शिवराज सिंह चौहान कहिछंती, ये बुलडोजर चला चला के 21,000 एकड़ जमीन छुड़ाई है हमने माफियाओं से, गुंडों से। कितने एकड़ छुड़ाई है? और सुनो रे मेरे बहनों और भाइयों, ये 21,000 एकड़ गरीबों को बांट दी जाएगी। वंदना राय को इनपुट सह ब्यूरो रिपोर्ट, अर्गस न्यूज़।